Welcome to my YouTube channel, friends. ଆଜି ଆମେ ଡିସ୍କସନ୍ କରିବା ସୋସିଆଲ୍ ଷ୍ଟଡ଼ିର ହିଷ୍ଟ୍ରି ପାର୍ଟ, ଯେଉଁଟାକି very very important marathon class, Somavamsha. ଏଥିରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସେ, ଯେଉଁଟା ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ସୋମବଂଶ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଆରମ୍ଭ କରିବା ସୋମବଂଶର ପ୍ରତିଷ୍ଠାତା କିଏ। ସୋମବଂଶର ପ୍ରଥମ ପ୍ରତିଷ୍ଠାତା ଜନ୍ମେଜୟ, ତାପରେ ଆସୁଛନ୍ତି ପ୍ରଥମ ଯଯାତି, ତାପରେ ଆସୁଛନ୍ତି ଭୀମରଥ, ତାପରେ ଧର୍ମରଥ, ତାପରେ ନହୁଷ, ତାପରେ ଦ୍ୱିତୀୟ ଯଯାତି, ଉଦ୍ୟୋତ କେଶରୀ, ଦ୍ୱିତୀୟ ଜନ୍ମେଜୟ, ତାପରେ ପୁରଞ୍ଜୟ, ତାପରେ କର୍ଣ୍ଣଦେବ ବା କର୍ଣ୍ଣକେଶରୀ, ଯିଏକି ଶେଷ ରାଜା ସୋମବଂଶର। ସୋମବଂଶ। ସୋମବଂଶୀମାନେ ଥିଲେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ। ସୋମବଂଶକୁ ମଧ୍ୟ କେଶରୀ ବଂଶ ବୋଲି କୁହାଯାଏ। 882 ଖ୍ରୀଷ୍ଟାବ୍ଦରେ ଜନ୍ମେଜୟ ସିଂହାସନ ଆରୋହଣ କରିଥିଲେ। ତାଙ୍କ ପୂର୍ବରୁ ଶାସକମାନଙ୍କର କୃତି ଉଲ୍ଲେଖନୀୟ। ମାନେ ଜନ୍ମେଜୟଙ୍କ ପୂର୍ବରୁ ବହୁତ ଥିଲେ, ତାଙ୍କ ବିଷୟରେ ଏଟା ଉନ୍ମୋଚନ କିଛି ହେଇନାହିଁ। ସେ ଭଞ୍ଜବଂଶ ରାଜା ଋଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। କଳଚୁରୀମାନେ ମଧ୍ୟ ପରାସ୍ତ ହୋଇଥିଲେ। କାହା ଦ୍ୱାରା? ଜନ୍ମେଜୟଙ୍କ ଦ୍ୱାରା। ଜନ୍ମେଜୟ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକାଳାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ଜନ୍ମେଜୟଙ୍କ ସମୟରେ ସୋମବଂଶର ରାଜଧାନୀ ଥିଲା କେଉଁଠି? ସୁବର୍ଣ୍ଣପୁର, ବର୍ତ୍ତମାନର ସୋମପୁର। ଜନ୍ମେଜୟଙ୍କ ପରେ ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଗ୍ରହଣ କରିଥିଲେ। ପ୍ରଥମ ଯଯାତି ପ୍ରଥମେ ସୁବର୍ଣ୍ଣପୁରକୁ ପୁରରୁ ବିନତିପୁର ଏବଂ ଏହାପରେ ଯଯାତି ନଗରକୁ ନିଜ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ତାପରେ ଆସିଲା କିଏ? ଦ୍ୱିତୀୟ ଯଯାତି। ଏହାପରେ 1023 ଖ୍ରୀଷ୍ଟାବ୍ଦରେ ଯଯାତି ସିଂହାସନ ଆରୋହଣ କରିଥିଲେ। ସେ ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ଦ୍ୱିତୀୟ ଯଯାତି ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ସେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ ଥିଲେ। ସେ କନୌଜରୁ ଯାଜପୁରକୁ 10,000 ଜଣ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଆଣିଥିଲେ। ସୋମବଂଶର ଶେଷ ରାଜା ହେଉଛନ୍ତି କର୍ଣ୍ଣକେଶରୀ ବା କର୍ଣ୍ଣଦେବ। ତାପରେ କ'ଣ ହେଲା? 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ କର୍ଣ୍ଣକେଶରୀଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ବିରଜା କ୍ଷେତ୍ର ଥିଲା ଏକ ଧର୍ମପୀଠ। ଏହା ଯାଜପୁର ଜିଲ୍ଲାର ବୈତରଣୀ ନଦୀ କୂଳରେ ଅବସ୍ଥିତ ଏବଂ ବିରଜା ମନ୍ଦିର, ନାଭିଗୟା, ଦଶାଶ୍ୱମେଧ ଘାଟ ତଥା ସପ୍ତମାତୃକା ପୀଠ ପାଇଁ ଏହା ବିଖ୍ୟାତ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଆଦି ସୋମବଂଶମାନଙ୍କର ପ୍ରମୁଖ କୀର୍ତ୍ତି। ଲିଙ୍ଗରାଜ ମନ୍ଦିର ଦ୍ୱିତୀୟ ଯଯାତିଙ୍କ ସମୟରେ ନିର୍ମିତ। ଏହାର ଉଚ୍ଚତା ହେଉଛି 55 ମିଟର। ଭୁବନେଶ୍ୱରରେ ଥିବା ରାଜାରାଣୀ ମନ୍ଦିରରେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ। ଏଟା ଗଲା ଆମର ସୋମବଂଶ। ତାପରେ ଡିସ୍କସନ୍ କରିବା ଗଙ୍ଗବଂଶ।